ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପୁଲୱାମା ଆକ୍ରମଣକୁ ଚାରି ବର୍ଷ ଶହୀଦ୍ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ ପୂରଣ ହେବ ଛଅ ହଜାର ପଚିଶଟି ଶିକ୍ଷକ ପଦବୀ ସୃଷ୍ଟି ହେବ ପନ୍ଦର ପ୍ରତିଶତ ଏଲ୍ଟିଆର୍ ପଦବୀ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ଓଡ଼ିଶା ଏଣିକି ମାଗଣାରେ ଯାଇ ହେବ ଶୌଚାଳୟ ସହରାଞ୍ଚଳ ପାଣ୍ଠିରୁ ଭରଣା କରାଯିବ ଅର୍ଥ କନ୍ଦରପୁର ଟୋଲ୍ ଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଜୀବନ୍ତ ଜଳିଯାଇଥିବା ସୂଚନା ମିଳିଛି ଆମ ଶରୀରକୁ ସୁସ୍ଥ ସକ୍ଷମ ଏବଂ ସକ୍ରିୟ ରଖିବା ପାଇଁ ସାଇକେଲ ଚାଳନା ସର୍ବୋତ୍ତମ ଉପାୟ ଡକ୍ଟର ମନସୁଖ ମାଣ୍ଡଭ୍ୟା ହେଲ୍ଥ ମିନିଷ୍ଟର ଅଫ୍ ଇଣ୍ଡିଆ ଏଲ୍ଆଇସି ପଲିସି ଧାରୀଙ୍କୁ ବଡ଼ ଝଟକା ଏବେ ପଲିସି ଉପରେ ମିଳିବନି ଟ୍ୟାକ୍ସ ରିହାତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ବିଶ୍ୱ ଅର୍ଥନୀତିରେ ପୁଣି ପଞ୍ଚମ ସ୍ଥାନ ଦଖଲ କଲା ଭାରତ ନାଗାଲାଣ୍ଡ ନିର୍ବାଚନ ପାଇଁ ଆଜି ଘୋଷଣାପତ୍ର ଜାରି କରିବେ ଜେପି ନଡ୍ଡା ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ ପାଞ୍ଚ ଲକ୍ଷ ଟଙ୍କା ରାଜସ୍ଥାନ ମୋ ପରିବାରର ଦୁଇ ସଦସ୍ୟଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଥିଲା ବାଜପା କହିଲେ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ଦୁଇ ହଜାର ଉଣେଇଶରେ ପାୱାରଙ୍କ ସମର୍ଥନରେ ଏନ୍ସିପି ସହ ସରକାର ଗଠନ ହୋଇଥିଲା ଫଡ଼ନାବିସ୍ ମହାରାଷ୍ଟ୍ର ভারতের খুচরা মুদ্রাফিত গত জানুয়ারী ছ দশমিক পাঁচ দুই প্রত বৃদ্ধি পাইছে তেমন দর বড় ছচানবে বিশ্ববিদ্যালয় ও চৌত্রিশ হাজার কলেজ বিনা মাতায় রিপোর্ট ভারতের উনিশ হাজার ঊর্ধ্ব পিলা ফুটপাথে সেবাপা একাকী রিপোর্ট দেশের গত পাঁচ বর্ষার সাতশো অনস্তরী হাজত মৃত্যু হয়েছে রিপোর্ট ଟିଭି ଦେଖିବା ଲାଗି ସେଟ୍ଟପ୍ ବକ୍ସ କିଣିବାକୁ ପଡ଼ିବନି ଟିଭିରେ ଥିବା ଟ୍ୟୁନର୍ ଜରିଆରେ ଚ୍ୟାନେଲ୍ ହାସଲ କରାଯାଇପାରିବ ରିପୋର୍ଟ କରୋନା ପରେ ଆଉ ଏକ ବିପଦ ଭାରତକୁ ଦୁର୍ଭିକ୍ଷ ଆଶଙ୍କା ବିଶେଷଜ୍ଞମାନଙ୍କ ଚିନ୍ତା ଡାର୍କ ଚକୋଲେଟ୍କୁ ନେଇ ବିଶେଷଜ୍ଞଙ୍କ ମତ ମସ୍ତିଷ୍କରେ ବିକାଶ ଉପରେ ଏହା ପକାଇପାରେ ଖରାପ ପ୍ରଭାବ ନ୍ୟୁଜିଲାଣ୍ଡରେ ପ୍ରବଳ ପବନ ବର୍ଷା ଜାରି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା देशर अन्यतम प्रसिद्ध चित्रशिल्पी तथा दिवंगत अभिनेता फिल्म निर्माता गुरुदत्त भउी ललिता लाजमी आउ न